ଗାଇସ୍ ମୁଁ ଅଭିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ ଆଉ ଦେଖନ୍ତୁ ଏଇଠି ଆପଣମାନଙ୍କୁ ସ୍ୱାଗତ କରୁଛି ଅନମୋଲ ମ୍ୟାଙ୍ଗୋ ଖାଇକି ଆମ୍ବ ଖାଇକି କ'ଣ ଖାଉଛ ନାନୁ ଆଉ ମ୍ୟାଙ୍ଗୋ ଖାଏରେ ଓ ଦେଖନ୍ତୁ କେମିତି ସେ ଆମ୍ବକୁ ଖାଉଛି ସେ ଚୋପାକୁ ପୁରା ଇଏ କରିସାରିଲାଣି ଦେଖନ୍ତୁ କେମିତି ଗୋଟେ ଲୟରେ ଆଉ ଇଆଡ଼େ ଟିଭି ବି ତାର ଦେଖା ଚାଲିଛି ଦେଖନ୍ତୁ ମୁଁ ସକାଳ ପୂଜାର କ୍ଲିପ୍ ଆଡ୍ କରିଦେଉଛି ଆଉ ମୁଁ କେମିତି ସାଇବାବାଙ୍କୁ ଆମ୍ବ ଭୋଗ ଲଗେଇଥିଲି ଦେଖନ୍ତୁ ଆଉ ସାଇବାବାଙ୍କୁ ପୂଜା କରିଥିଲି ଦେଖନ୍ତୁ ମୋ ହଜବେଣ୍ଡ ମଧ୍ୟ ଅଫିସ ପାଇଁ ରେଡ଼ି ହେଇଯାଉଛନ୍ତି ଆଉ ଏବେ ଅଫିସ ଯିବେ ଆଉ ଏଇଠି ମୋ ବେବି ମଧ୍ୟ ଖାଇବା ଖାଇବା ପାଇଁ ରେଡ଼ି ହେଉଛି ଆଉ ଖାଇବା ଖାଇବା ଏଇନେ ଜଷ୍ଟ ଆଉ ଖାଇସାରିକି ଦେଖନ୍ତୁ ଅନମୋଲ ତା ପାପାକୁ ଛାଡ଼ିବାକୁ ଆସିଛି ଆଉ ଦେଖନ୍ତୁ କେତିକି ଖୁସି ସେ ଏକ୍ସାଇଟେଡ଼ ଅଛି ସେ ଭାବୁଛି ସିଏ ବି ଯିବ ଦେଖନ୍ତୁ କେତେ ବସ୍ ହବା ନିକଲ ଗଇ ବାଇ କରିଥିଲା ବାପା ପଳେଇଲେ ବୋଲି କଥା ଦେଖନ୍ତୁ କେମିତି କାନ୍ଦ ହଉଛି ପାପା କାହିଁକି କାହିଁକି ପାପା କାହିଁକି ନାନ୍ୟୁ ପାପା କାହିଁ ଚଲେଇକି ଚଲ ବନ୍ଦ କଣ କରୁଛ ତମେ ଏଇନେ କାନ୍ଦୁଥିଲ ପରା ନାଇଁ ଏଇଠି ତାର ମସ୍ତି ଚାଲିଛି କେମିତି ମସ୍ତି କରୁଛି ଦେଖନ୍ତୁ ସବୁବେଳେ ଚୌକିରେ ଚଢ଼ିକି ଏବେ ଦେଖନ୍ତୁ କେମିତି ଡାଇନିଂରେ ଚଢ଼ିବ ସବୁ ଜିନିଷ ଘାଣ୍ଟିବା ପାଇଁ ଦେଖନ୍ତୁ ମୋ ଦିଅଙ୍କ ଜିନିଷ ଦେଖନ୍ତୁ ମୁଁ ମଧ୍ୟାହ୍ନ ଭୋଜନ ପାଇଁ ମୁଁ ଖେଚେଡ଼ି ବୁଟ ଡାଲି ଆଳୁ ତରକାରୀ ଆଉ ଗୁଆଁର ଭଜା କରିଛି ଆଉ ଭଗବାନଙ୍କୁ ଭୋଗ ଲଗେଇ ଏଇଠି ସମର୍ପଣ ଗାଈମାନଙ୍କୁ ଆଉ କୁକୁରମାନଙ୍କୁ ଖାଇବାକୁ ଦେବାକୁ ଆସିଛି ଦେଖନ୍ତୁ ମୁଁ ଏଇଠି ଦେଇଦେଇଛି ସେମାନେ ଖାଉଛନ୍ତି ଦେଖନ୍ତୁ ଅନମୋଲ ବି ମୋ ସହିତ ଆସିଛି ଦେଖନ୍ତୁ ଅନମୋଲ ସିଆଡ଼ୁ ଆସି ଖାଇକି ହାଲିଆ ହେଇକି ଶୋଇପଡ଼ିଲା ଆଉ ଏବେ ମୁଁ ଏକୁଟିଆ ଅଛି ଆଉ ସଞ୍ଜବେଳେ କ'ଣ ଭଗବାନଙ୍କ ପାଇଁ ପ୍ରିପେରେସନ୍ କରିବି ସେଇ ବିଷୟରେ ଭାବୁଛି ଏଠି ମୁଁ ସଞ୍ଜବେଳ ପାଇଁ ଚଣା ଭୋଗ କରୁଛି ଆଉ ଭୋଗ ଲଗେଇ ଦେଇଛି ଦେଖନ୍ତୁ ଆଉ ଏଇଠି ଦେଖନ୍ତୁ ମୁଁ ରାତ୍ରି ଆଉ ସେଜ ଆଳତି ପାଇଁ ଦେଖନ୍ତୁ ଏଇଠି ସିମିଆ କ୍ଷୀରି କରିଛି ଏଠି ଆଉ ସିମିଆ କ୍ଷୀରି ପୂଜା କରିବି ଆଉ ଏଇଠି ଦେଖନ୍ତୁ ମୁଁ ଗଣେଶଙ୍କୁ ଆଉ ବାବାଙ୍କୁ ପୂଜା ଲଗେଇ ସାରିଲାଣି ଭୋଗ ଦେଖନ୍ତୁ କେମିତି ବସିଛି ବାବୁର ଆଉ କଷ୍ଟ ଆଇଲେ କେମିତି ବସିକି ବାଜା ବଜଉଛି ଆଉ ଟି ପାଇ ଭିତରେ ଗୋଡ଼ ପୁରେଇକି କ'ଣ କରୁଛି ଦେଖନ୍ତୁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି ବାଏ ବାଏ ଟାଟା।